Oh,
Na tu chire de que un coro
I'm gonna make you mine.
ترجمة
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 पादर ठारु तालु जाके 84 मु करी तालु ठारु दुखु दुखि आहुरी चाहि एही दुखु दुखि घर जाके मनुष शरीर शेष आउ त मापरे मोर 88 मु लंबै देली चारिटा अना हातरे हेई सीट रे काहारी बसिवार अधिकार नाही रामारे ये मो गाड़ी रे कोठे को सीट रे को पासनर बोलती कोठे एमएलए बोलती कोठे महिला बोलती कोठे बुद्ध बाधक लोक बसी सीट रे पूर्व रे खाई तमरो फास नै मोरा हो 108 कहि दे जे फेटकी तमरो नै पाइबो नै लो बाबा रे कितो कितो आउ कथा नै कथा नै कथा रे कथा नै कथा नै कितो कितो आलो मदा से सीट पूर्ण अच्छे बाबा रे कौटे रही किए टिके ठक चक्षु मध्य मोर राम कृष्ण सीता मुख मंडल रे पूरी सप्त पूरी पूरी संगे घेरी छंती अनेक जे जात्री देवी पूरी रही छंती निज स्थान को आपरी लो आऊ नहीं की जगह के उठारे बसिबो भागालो कह के उठी जगह শরীর ভিতরে অনাহত চক্রে প্রভু বসুচ্ছেন কোড়ে কো উপস্থিতি কে কে সমস্ত আপনারা জানেন এ শরীরের মধ্যে কোড়ে কে জায়গা আছে সব বলুন এটা সমস্ত জানেন আরে তাই Oh
ବାସ କରିଛନ୍ତି ଶରୀର ଭିତରେ ମୁଁ କହୁଛି ଆଖିରେ ନାହାନ୍ତି ଆଖିରେ କି ଅଛନ୍ତି ବାୟା ବାବା କହିଲେ କିରେ ରୂପ ବ୍ରହ୍ମ ଦେଖ ଚକ୍ଷୁରେ ରାଧା କୃଷ୍ଣ ମୂର୍ତ୍ତି ବୋଲିଲା ସେତର ମଝିରେ କଥା ନାହିଁ ରୂପ ବ୍ରହ୍ମ ଦେଖ ଚକ୍ଷୁରେ ରାଧା କୃଷ୍ଣ ମୂର୍ତ୍ତି କଳାମଳାତେ ଶ୍ରୀକୃଷ୍ଣ ଧଳା ଶ୍ରୀ ରାଧା ସତୀ ରୂପ ବ୍ରହ୍ମ ଦେଖ ଚକ୍ଷୁରେ ରାଧା କୃଷ୍ଣ ମୂର୍ତ୍ତି ସକଳ ଘଟରେ ରହିଛନ୍ତି ପୁରୀ ନାମ ତାଙ୍କ ଜୟ ଶ୍ରୀ ହରି କ୍ଷେତ୍ର ନାମ ପୁରୀ ବହୁତ ସୁନ୍ଦର ଭାବରେ ଯାଉଥିଲା ଯେହେତୁ ଶରୀର ତତ୍ତ୍ୱର ଭାବ ଏତେ ସହଜ ନୁହେଁ ସମସ୍ତଙ୍କ ପାଇଁ ଶରୀର ତତ୍ତ୍ୱର ଭାବଟା ବୁଝିବାଟା ଏତେ ସହଜ ନୁହେଁ ତାକୁ ବିଶ୍ଳେଷଣ କରିବା ବି ଉଭୟଙ୍କର ଉକ୍ତି ପଦ୍ଧତି ଠିକ ଲାଇନରେ ଯାଉଥିଲେ ବହୁତ ସୁନ୍ଦର ବି ଲାଗୁଥିଲା ସାରେ କହିଲେ ସକଳ ଘଟରେ ଶ୍ରୀହରି ଅଛି ମୁଁ କହିଲି ମୋ ଘଟରେ ବି ଅଛି ସବୁ ଘରେ ବାପା ମା ଅଛନ୍ତି ଆପଣଙ୍କର ବାପା ଅଛି ମୋର ବାପା ଅଛି ତାଙ୍କର ବାପା ଅଛି ସମସ୍ତଙ୍କର ବାପା ଅଛି ସମସ୍ତଙ୍କର ବାପା ଅଛି ମୋ ବାପାଡକୁ ମୁଁ ଖାଇବା ପାଇଁ ପାଇଦେବିନି ତୁ ପର ଉପାଡ଼ ଉପଦେବି ବାପା ଇଏ ମୋ ଘଟରେ ଯୋଉ ରାଧା କୃଷ୍ଣ ଅଛି ମୋ ଘଟରେ ଯୋଉ ପ୍ରଭୁ ଦେବତା ଅଛି ତାଙ୍କ କାମରେ ମୁଁ ଲାଗିଛି ଠିକ ଯାଉଥିଲା ଉକ୍ତି ପଦ୍ଧତି ଆପଣଙ୍କର ବହୁତ ସୁନ୍ଦର ହଉଥିଲା ସମୟ ଥିଲେ ଆଉ ଟିକେ ଦେଇଥାନ୍ତେ ତ ଏବେ ଆମେ ଯିବା ଠିକ ଅଛି ଏବେ ଟିକେ ଆମେ କଳି ପ୍ରସଙ୍ଗକୁ ଯିବା ତ ପ୍ରଥମ କଥା ହେଲା ଆମେ କେହି ଭାଷା ଖରାପ କରିପାରି ସହଜ ଗୋପାଳ ସମାଜ ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ ଢଗ ଢମାଲିରେ ସବୁ ବନ୍ଦ ତମର ପଦକୁ ତାଙ୍କର ପଦ କିନ୍ତୁ ପେଙ୍ଗାଲ କେମିତି ପଡିବ ଉଠିବ ହେଲା ଆରମ୍ଭ କର Thank you.
Thank you.
ସମରେ